हाय फ्रेंड्स मु श्रीतम आपनको स्वागत आपनको यूट्यूब चैनल ओडिया स्मार्ट टेक्निकल को। तो फ्रेंड्स आपण जानि सारिथिबे ओडिशा हाइड्रो पावर कॉर्पोरेशन लिमिटेड तरफ रु गोटे नोटिफिकेशन जारी करा जायछि जहा कि आमे डिटेल्स रे जानिबा पूर्वरु फ्रेंड्स आपनको हमरो ए ओडिसा रो प्रथम यूट्यूब चैनल जहा कि गोटे नुवा इनिशिएटिव आनछि आपनको पई जदि आपण चाहिबे आपण ओडिशा लेवल हो ऑल इंडिया लेवल हो जे कोनोसी भी आपणकर ऑनलाइन एग्जाम रहुची आपणकर नोटिफिकेशन टा जारी करला परे जो ऑनलाइन रे आवेदन केमती करा जाउची ता जहा कि बहुत पिला बहुत असुविधार सम्मुखीन होउचंदी आपण बाहर कोनोसी इंटरनेट कैफे हमर कंप्यूटर सेंटर इंस्टीट्यूट गुडा को जाई कि निजर फॉर्म को आवेदन करूचंदी किंतु आपणको हमर ए यूट्यूब चैनल माध्यम रे आपणकर निजर जो डॉक्यूमेंट हमको आपणकर व्हाट्सएप साहाय्य रे हमको आपण पठेबे हमर डिस्क्रिप्शन रे हमर व्हाट्सएप नंबर टा दिया जायछि जदि आपण चाहिबे हम थ्रू रु आपण ऑनलाइन रे आवेदन करि परिबे आउ किछिटा नॉमिनल चार्ज दे कि आपण निजे हमर यूट्यूब चैनल माध्यम रे जोड़ी हे कि आपण जदि चाहिबे ताले हम साहाय्य रे आपणकर फॉर्म टा को फिल अप करि परिबे। तो फ्रेंड्स चलंतु ଏହା ଥିଲା ଆପଣଙ୍କ ପାଇଁ ବିଗେଷ୍ଟ ଅପଡେଟ୍ ଯାହାକି ଆପଣଙ୍କୁ ପ୍ରଥମରେ ମୁଁ ଦେଇଛି। ତ ଫ୍ରେଣ୍ଡସ୍ ଆପଣ ଜାଣିପାରୁଥିବେ ଓଡ଼ିଶା ହାଇଡ୍ରୋ ପାୱାର OHPC ତରଫରୁ ଗୋଟେ ନୋଟିଫିକେସନ ଜାରି କରାଯାଇଛି ଯାହାର ନୋଟିଫିକେସନ ବିଷୟରେ ଆମେ ଜାଣିବା ଡିଟେଲ୍ସ ଆଡଭର୍ଟାଇଜମେଣ୍ଟ କ'ଣ ସବୁ ରହିଛି ସେ ତାହା ଆମେ ଜାଣିବା ଯାହାକି ଆପଣ ଦେଖିପାରୁଥିବେ ଏଇଠି ଆଡଭର୍ଟାଇଜମେଣ୍ଟ ଫର ରିକ୍ୱାରମେଣ୍ଟ ଅଫ ଦ ପୋଷ୍ଟ ଅଫ TNES। ତ ଆପଣ ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ PDF ଟା ଡାଉନଲୋଡ୍ ହେଇଯିବ ଯାହାକି ଆପଣ ଦେଖିପାରୁଥିବେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ ତରଫରୁ ଆପଣଙ୍କର ନୋଟିଫିକେସନ ଟା ଜାରି କରାଯାଇଛି ଯାହାକି ଓଡ଼ିଶା ଷ୍ଟେଟ୍ ପୋଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନ ବିଲ୍ଡିଂ ବାଣୀବିହାର ଛକ जनपद भुवनेश्वर 751002 ଯାହାକି ଆପଣଙ୍କର ହେଡ୍ ଅଫିସ ଟା ରହିଛି OHPC ର। ତ फ्रेंड्स କୋଉ ଜବ୍ ର ଅପଡେଟ୍ ଆପଣଙ୍କୁ ଏଇ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ତରଫରୁ ଆସିଛି ଯାହାକି ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ फ्रेंड्स ଆମେ ଜାଣିବା जो ऑनलाइन आमे आवेदन करिबा जहाकी आपनकर स्टार्ट हेबाकु जाउछि हमर 17 अगस्त 2023 टू 14 सेप्टेम्बर 2023 पर्यंत आपनकर ऑनलाइन रे आवेदन प्रक्रियाटा चालू हेबो। तो फ्रेंड्स जदि आपण आम साहाय्य रे ऑनलाइन रे आवेदन करिबा पई चाहउछन्ते ताले निश्चय हमर डिस्क्रिप्शन रे व्हाट्सएप नंबर दिया जायछि जदि आपण आम थ्रू रु ऑनलाइन रे आवेदन करिबा पई चाहउछन्ते ताले आपण निश्चय आम सहित जोगाजोग करि परिबे जहाकी डिस्क्रिप्शन रे फोन नंबर दे दिया जायछि। तो फ्रेंड्स जानिबा डिटेल्स आपणकर ए जॉब अपडेट्स जॉब विषय रे आमे जानिबा। तो चलंतु फ्रेंड्स कोन सब रहिछि पोस्ट डिटेल्स जानिबा। देखंतु आपणकर पोस्ट रो नेम आपण देखि पारुथबे ए ऊपर ही लिखा जायछि कि requirement to the post of various technical and non-executive TNE training, that is electrical training operator, electrician, lineman, mechanical operator रे आपणकर mechanical fitter, welder training, crane operator training, wireman training, store keeper training जहाँकि आपण डिटेल्स नोटिफिकेशन आपण देखि परिबे एठी। तो आपण जानिले केते तारिख रे आपणकर आवेदन टा आरंभ होछि आ केते रे आपणकर लास्ट डेट रहिछि। तापर फ्रेंड्स आपणकर वैकेंसी पोजीशन रे देखि पारुथिबे इलेक्ट्रिकल ट्रेनिंग जहाँकि इलेक्ट्रिकल ट्रेनिंग रे आपणकर इलेक्ट्रिशियन एवं लाइनमैन पोस्ट रहिछि ST पई 32 SC पई 9 SCBC पई 5 अनरिजर्व पई 35 टोटल 81। तो फ्रेंड्स आपण देखि पारुथिबे एठी टोटल नंबर ऑफ वैकेंसी पोजीशन जहाँकि आपण देखि पारुथिबे एठी आपणकर डिटेल्स अछि। तापर फ्रेंड्स आपणकर को पोस्ट पई केते सैलरी रहिछि एठी डिटेल्स आपण देखि पारुथिबे जहाँकि आपण एठी देखि पारुथिबे समस्तंक पई स्टाइपेंड जोटा कि आपणकर ट्रेनिंग पीरियड रे पर मंथ आपनको दिया जिवो जहाँकि आपण एठी डिटेल्स लिखा जायछि आ प्राय पे स्केल समस्तंक पई समान रहिछि। तो चलंतु देखिबा ट्रेनिंग पीरियड रे आपणकर एटा जो सैलरी टा रहिबो। तापर फ्रेंड्स आपणकर एसेंशियल क्वालिफिकेशन सबु पोस्ट हिसाब रे आपणकर एजुकेशनल क्वालिफिकेशन जहाँकि अलगा रहिबो
ଆପଣଙ୍କର ଇଲେକ୍ଟ୍ରିକାଲ ଟ୍ରେନିଂ ଯେମିତିକି ଇଲେକ୍ଟ୍ରିସିଆନ୍ ଆଉ ଲାଇନମ୍ୟାନ୍ ପାଇଁ ଆପଣଙ୍କର 10th ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ଫ୍ରମ୍ ITI। ତ ଫ୍ରେଣ୍ଡସ୍ ଆପଣ ITI କରିଥିବେ ଇଲେକ୍ଟ୍ରିସିଆନ୍ ପାଇଁ, ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ ଇଲେକ୍ଟ୍ରିସିଆନ୍ ଆଉ ଲାଇନମ୍ୟାନ୍ ପାଇଁ ହେଇଥିବା ଦରକାର। ତାପରେ ଯଦି ଆପଣ ନ୍ୟାସନାଲ୍ ଆପ୍ରେଣ୍ଟାଇଜ୍ NSC, ଯଦି ଆପଣଙ୍କର NCVT ଯଦି ଆପଣଙ୍କର ଅଛି ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ, ତାହେଲେ ଯଦି ଆପଣଙ୍କର ସେଇ ସାର୍ଟିଫିକେଟ୍ଟା ଅଛି ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ, କିନ୍ତୁ ଏଇଟା ନଥିଲେ ବି ଚଳିବ। ତ ଫ୍ରେଣ୍ଡ ଯାହାକି ଆପଣ ଏଇଠି ଡିଟେଲ୍ସରେ ଦେଖିପାରୁଥିବେ କ'ଣ ସବୁ ଡିଟେଲ୍ସ ନୋଟିଫିକେସନ୍ ରହିଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି ଆପଣ ସମସ୍ତ ଜିନିଷ ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍ ଏଜ୍ ଆପଣ ଦେଖିପାରୁଥିବେ 18 ମନ୍ଥ, ତାପରେ 38। SC ST SC BC ସମସ୍ତଙ୍କର ପାଇଁ ଯେଉଁ 5 ଇୟର ଏଜ୍ ରିଲାକ୍ସେସନ୍ ଯାହାକି ସବୁଠାରେ ଥାଏ, ଏଇଠି ବି ଅଛି ରିଜର୍ଭେସନ୍, ତ ଆପଣ ଜାଣିପାରୁଥିବେ। ତାପରେ ଫ୍ରେଣ୍ଡସ୍ ମେନ୍ ଜିନିଷଟା ହେଲା ଆପଣଙ୍କର OBC ସାର୍ଟିଫିକେଟ୍ ୱିଲ୍ ବି ନଟ୍ ଆକ୍ସେପ୍ଟେଡ୍ ଇନ୍ ଲିeu ଅଫ୍ SC ସାର୍ଟିଫିକେଟ୍। ଆପଣ ଯଦି OBC ସାର୍ଟିଫିକେଟ୍ରେ SC BCର ଡିଟେଲ୍ସ ଦେଉଛନ୍ତି ତାହେଲେ ଫ୍ରେଣ୍ଡସ୍ ସେଇଟା ରିଜେକ୍ସନ୍ ହେବ। ତ ବିଫୋର୍ ଆପଣ ଅନଲାଇନ୍ କରିବା ସମୟରେ ଏଇ ଜିନିଷ ଗୁଡ଼ାକ ଧ୍ୟାନ ଦେବେ। ଆଉ ଯଦି ଆପଣ ଏତେ ସବୁ ଜିନିଷ ଟେନସନ୍ ଆପଣ ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଆମ ସାହାଯ୍ୟରେ ଆପଣ କିଛିଟା ନମିନାଲ୍ ଚାର୍ଜ ଦେଇକି ଆପଣ ଆମ ସାହାଯ୍ୟରେ ଅନଲାଇନ୍ରେ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍ ଯାହାକି ଅଦର ଏଲିଜିବିଲିଟି କଣ୍ଡିସନ୍, ସିଟିଜେନ୍ ଅଫ୍ ଇଣ୍ଡିଆ, ଯାହାକି ସବୁ ଆପଣ ଜାଣିପାରୁଥିବେ। ସିଲେକ୍ସନ୍ ପ୍ରୋସିଜର ଆପଣଙ୍କୁ କହିଦେଉଛି ଫ୍ରେଣ୍ଡସ୍। 120 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ଦେଖିପାରୁଥିବେ ଆପଣ ପାର୍ଟ 1ରେ 40 କୋଶ୍ଚିନ୍, ପାର୍ଟ 2ରେ 80 କୋଶ୍ଚିନ୍, ନେଗେଟିଭ୍ ମାର୍କିଂ ରହିବ 0.25। ଆପଣ ଦେଖିପାରୁଥିବେ 2 ହର୍ର CBT ମାନେ 2 ଘଣ୍ଟା ଆପଣଙ୍କର ଏକ୍ଜାମ୍ ହେବ। ଆଉ ଆପଣଙ୍କର କ୍ୟାଣ୍ଡିଡେଟ୍ ରିଟର୍ନ ଟେଷ୍ଟ ଭୁବନେଶ୍ୱରରେ ସବୁ କିଛି ଆପଣଙ୍କର ଭେରିଫିକେସନ୍ ହେବ। ଆଉ ଆପଣଙ୍କର ସେଣ୍ଟର ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ାକ ଆପଣ ଦେଖିପାରୁଥିବେ। ଏଇଠି ଆପଣ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଏଇସବୁ ଜାଗା ଗୁଡ଼ିକ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ତ ଆଗକୁ ଦେଖିବା ଫ୍ରେଣ୍ଡସ୍ ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ ଫ୍ରେଣ୍ଡସ୍ ଅନରିଜର୍ଭ ଆଉ SC BC କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 500 ଟଙ୍କା ଆପଣଙ୍କୁ ଅନଲାଇନ୍ରେ ଇଣ୍ଟରନେଟ୍ ବ୍ୟାଙ୍କିଂ, ଫୋନ୍ପେ, UPI ଯାହା କିଛି ବି ଆପଣଙ୍କର ଅଛି ସେଇ ଥ୍ରୁରୁ ଆପଣ ପେମେଣ୍ଟ କରିପାରିବେ। ଆଉ ଆପଣଙ୍କର SC ଆଉ ST ମାନଙ୍କ ପାଇଁ ଟୋଟାଲି ଫ୍ରି ରହିଛି ଫ୍ରେଣ୍ଡସ୍। ଆପ୍ଲିକେସନ୍ ଫିଜ୍ କିଛି ଦେବାକୁ ପଡ଼ିବନି। ତାପରେ ଜାଣିବା ଫ୍ରେଣ୍ଡସ୍ ଆପ୍ଲାଏ କେମିତି କରିବେ। ଦେଖନ୍ତୁ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଯାହାକି ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ଅଛୁ। ତ ଫ୍ରେଣ୍ଡସ୍ ଆପଣ ଏଇ ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ, ଯାହାକି 17 ଅଗଷ୍ଟରୁ ଆପଣଙ୍କର ଆରମ୍ଭ ହେଇଯିବ। ତାପରେ ଫ୍ରେଣ୍ଡସ୍ ଆପଣଙ୍କର ଡକୁମେଣ୍ଟ ଯାହାକି ଅପଲୋଡ଼ କରିବେ, ଆପଣ ଦେଖିପାରୁଥିବେ ଫଟୋଗ୍ରାଫ ଆଉ ସିଗ୍ନେଚର, ଯାହାର ଡାଇମେନସନ୍ ଆପଣ ଦେଖିପାରୁଥିବେ। ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍। ଆପଣ ଯଦି ବି ଫର୍ମକୁ ଭଲ ହିସାବରେ ଭରୁଛନ୍ତି ତାହେଲେ ରିଜେକ୍ସନ୍ ଆସିବନି। ନହେଲେ OHPCରେ ଯଦି ଆପଣ ଟିକେ ବି ଭୁଲ କରିନେବେ ତାହେଲେ ରିଜେକ୍ସନ୍ ଆସିବାଟା ସିଓର। ସେଇଥିପାଇଁ ଯଦି ଆପଣମାନେ ଆମ ସାହାଯ୍ୟରେ କରିବା ପାଇଁ ଚାହୁଁଛନ୍ତି କିଛିଟା ନମିନାଲ୍ ଚାର୍ଜ ଦେଇକି, ତାହେଲେ ଆପଣ ନିଶ୍ଚୟ ଡେସ୍କ୍ରିପସନରେ ନମ୍ବରକୁ ଦେଖିକି ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆପଣଙ୍କର ଯାହା କିଛି ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମୁଁ ସେୟାର କରିଦେଲି। ତ ଫ୍ରେଣ୍ଡସ୍ ନେକ୍ସଟ ଆମେ ଭିଡ଼ିଓ ସାହାଯ୍ୟରେ ଜାଣିପାରିବା କି ଏଇ 17 ଅଗଷ୍ଟରେ ଆମର କେମିତି ଆପଣ ଆବେଦନ କରିପାରିବେ, ସେଇ ଭିଡ଼ିଓଟା ଆସିବ। ବିଫୋର୍ 17 ଅଗଷ୍ଟ ଆପଣ ନିଜେ ଯଦି ଚାହିଁବେ ତାହେଲେ ଆମ ହ୍ୱାଟ୍ସଆପ୍ ଜରିଆରେ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ଫର୍ମଟା ଆମେ ଫିଲ୍ଅପ୍ କରିବୁ ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାକି ଆପଣଙ୍କର ଅନଲାଇନ୍ରେ ଆବେଦନ କରିବ, ନିଜେ ରିସ୍କ ନେଇକି ଆପଣଙ୍କର ଅନଲାଇନ୍ରେ ଆବେଦନ କରିକି ଦେବ, ଯାହାକି ଆପଣ ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ହେବ ଯାହାକି ଓଡ଼ିଶାରେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଶା କରୁଛି ଆପଣ ଯଦି କୌଣସି ବି ଅସୁବିଧା ହୁଏ ଅନଲାଇନ୍ ରିଲେଟେଡ୍, ଆମେ ତ ପୋଷ୍ଟ କରିବୁ, କେମିତି ଆବେଦନ କରିପାରିବେ ଆମେ ପୋଷ୍ଟ କରିପାରିବୁ, କିନ୍ତୁ ଯଦି ଆପଣଙ୍କର କିଛି ପିଲାମାନଙ୍କର ଲେକ୍ ଅଫ୍ ଟାଇମ୍ ଯଦି ରହୁଛି, ଯାହା ପାଖରେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ଟାଇମ୍ ନାହିଁ, ଆଉ ଯିଏମାନେ ନିଜେ ଘରୁ ଯାଇକି କୌଣସି ଇଣ୍ଟରନେଟ୍ ସେଣ୍ଟରକୁ ଯାଇକି ଅନଲାଇନ୍ରେ ଆବେଦନ କରୁଛନ୍ତି, ସେଇଠି
ଧାଡ଼ିରେ ରହୁଛନ୍ତି, ବହୁତ ସମୟ ଅପେକ୍ଷା କରୁଛନ୍ତି, ତାହେଲେ ଆପଣ କିଛି ବି କରିବା ଦରକାର ନାହିଁ। ଆପଣ ଖାଲି ଆମକୁ ହ୍ୱାଟ୍ସଆପରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ଅନଲାଇନ୍ ଫର୍ମ ଫିଲ୍ଅପ୍ଟା ଆମେ କରିକି ଦେବୁ ଫ୍ରେଣ୍ଡସ୍। ଆପଣ ଘରେ ଥାଇକି ସବୁ କିଛି ସୁବିଧା ପାଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଫ୍ରେଣ୍ଡସ୍। ଆଜି ପାଇଁ ଏତିକି, ଧନ୍ୟବାଦ।